ରାଜ୍ୟରେ ହକି ଫିବର, କେଉଁଠି ନଡ଼ିଆ ଚଢ଼େଇରେ ହକି ଷ୍ଟାଡିୟମ, ତ ପୁଣି କାଠରେ ହକି କଳାକୃତି। ହକିକୁ ନେଇ ଦର୍ଶକଙ୍କ ଭିତରେ ବଢ଼ୁଛି କ୍ରେଜ। ରାଜ୍ୟରେ ଚାଲିଛି ହକି ମାନିଆ, ଯୁଆଡ଼େ ଦେଖିବେ ହକି ଆଉ ହକି। ଏହାରି ଭିତରେ ଆଖି ଝଲସିଲା ଭଳି ବ୍ରହ୍ମପୁରରୁ ଆସିଛି ଦୁଇଟି ଚିତ୍ର, କିଏ ଅଦରକାରୀ ହେଉଥିବା ନଡ଼ିଆ ଚଢ଼େଇ ଏବଂ କିଛି ଖାଦ୍ୟଶସ୍ୟକୁ ନେଇ ହକି ଷ୍ଟାଡିୟମ ନିର୍ମାଣ କଲାଣି, ତ ପୁଣି କିଏ କାଠରେ ଅତି ସୁନ୍ଦର ଭାବେ ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମାଣ କରିଛି ହକି ବିଶ୍ୱକପ। ତା ସାଙ୍ଗକୁ ଅଲି ମାସ୍କେଟ, ଏଇ ଯେମିତି ବ୍ରହ୍ମପୁର ଶ୍ରୀରାମନଗର ଜଗନ୍ନାଥ ବିହାରର ଶିଳ୍ପୀ ଗୋବିନ୍ଦ ମହାରଣା ନିର୍ମାଣ କରିଛନ୍ତି ଗୋଟିଏ ହକି ଷ୍ଟାଡିୟମ। ସମ୍ପୂର୍ଣ୍ଣ ନଡ଼ିଆ ଚଢ଼େଇ ସହ ବିଭିନ୍ନ ଖାଦ୍ୟଶସ୍ୟ ତଥା ମୁଗଜାଇ, ଚଣାଜାଇ, ମସୁର ଡାଲି, ଧଳା ସୋରିଷ, ଚାଉଳ ବାଟୁଳା, ବୁଟ ଆଦିକୁ ନେଇ ନିର୍ମାଣ କରିଛନ୍ତି ହକି ଷ୍ଟାଡିୟମ। ହକି ଷ୍ଟାଡିୟମରେ ପିଚ୍ ସାଙ୍ଗକୁ ସିଟ୍ ଆଉ ତା ସାଙ୍ଗକୁ ପାଚେରୀ ସହ ପୁରା ଷ୍ଟାଡିୟମ। ଯେକୌଣସି ବ୍ୟକ୍ତି ଦେଖୁଛନ୍ତି ସମସ୍ତେ ଚକିତ ହେଉଛନ୍ତି ଏବଂ ଖୁସି ମଧ୍ୟ ହେଉଛନ୍ତି ଏଭଳି ନିଆରା କଳାକୃତି ପାଇଁ। ଏହାକୁ 15 ଦିନ ଭିତରେ କିଛି କିଛି ସମୟ ବାହାର କରି ନିର୍ମାଣ କରିଥିବା କହିଛନ୍ତି ଶିଳ୍ପୀ ଗୋବିନ୍ଦ ମହାରଣା। ଆଜି ଯେଉଁ ବିଶ୍ୱକପ୍ ହକି ୱାର୍ଲଡ଼ କପ୍ ଯେଉଁ ହେଉଛି, ଯାହା ପାଇଁ ଆମେ ଓଡ଼ିଶା ସାରା ଭାରତ ଗର୍ବିତ, ସେଥି ଉଦ୍ଦେଶ୍ୟରେ ମୁଁ ପ୍ରତ୍ୟେକ ବର୍ଷ କିଛି ନା କିଛି ଖାଦ୍ୟଶସ୍ୟରେ ବନେଇ ଆସୁଛି, ସେ ଖାଦ୍ୟ ଶସ୍ୟରେ ନିର୍ମିତ କରିଥାଏ। ଏଥର ବି ସେମିତି ଗୋଟେ ହକି ୱାର୍ଲଡ଼ କପ୍ ପାଇଁ ବୋଲି ନଡ଼ିଆ ଚଢ଼େଇରେ ମୁଗ, ବିରି, କୋଳଥ, ମାଣ୍ଡିଆ ଏପରି ନେଇ କରିଛି। ଏଇଟାକୁ ଆମକୁ 15 ଦିନ ଖଣ୍ଡେ ଲାଗିଥିଲା, ଯେଉଁଟାକି ଡ୍ୟୁଟି ସମୟରୁ ଆସିକି 2 ଘଣ୍ଟା ଲେଖା ଘରେ ବସିକି ଟାଇମ୍ରେ କରାହେଇଥିଲା। ଡିମାଣ୍ଡ ବହୁତ ଖୁସି ଲାଗୁଛି, ଏଇଟା ଏପରି ଏତେ ବଡ଼ ପ୍ରୋଗ୍ରାମ୍ରେ ମୋ ପାଇଁ ଛୋଟିଆ କାରିଗରକୁ ବି ଦେଖିକି ବହୁତ ଗର୍ବିତ, ଆଉ ଦେଖିବେ ସବୁ ମନ୍ତ୍ରୀମାନେ ବି ବହୁତ ପ୍ରଶଂସା କରିଥିଲେ, ଏଥିପାଇଁ ମୁଁ ଗର୍ବିତ। ଏଇଟା ଟୋଟାଲ୍ଟା ଯେଉଁ ଖାଦ୍ୟ ଶସ୍ୟରେ ତିଆରି କରାହେଇଛି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏଇ ଯେଉଁ ଷ୍ଟାଡିୟମ ସାଇଡ଼୍ରେ ଯେଉଁ ପୁରା ୱାର୍ଲଡ଼ର ନ୍ୟାସନାଲ୍ ଫ୍ଲାଗ୍ ଗୁଡ଼ା ରଖିଛି, ସେଥିପାଇଁ ଆର ଶୋଭାଟା ଆହୁରି ମାନେ ଅଧିକା ଭଲ ଲାଗୁଛି। ଆଉ ଯେଉଁ ତିଆରି କରାହେଇଛି ପୁରା ହ୍ୟାଣ୍ଡମେଡ଼୍, ମାନେ ହାତ ତିଆରି ଯେଉଁଟା କୁହନ୍ତି ସେଇଟା ବହୁତ ଭଲ ଲାଗୁଛି। ଯେମିତିକି ଆମର ମାନେ ଖାଦ୍ୟର ସ୍ପାଇସେସ୍, ଗୁଜୁରାତି, ଅଳେଇଚ, ଲବଙ୍ଗ ସେଥିରେ କରାହେଇଛି, ସେଥିପାଇଁ ଆହୁରି ଶୋଭାଟା ଆର ଅଧିକ ବର୍ଦ୍ଧନ କରୁଛି। ଆଉ ଏ ଚିତ୍ରକୁ ନଜର ପକାନ୍ତୁ, ଘାସ ପଡ଼ିଆରେ ଥିବା ଗୋଟିଏ ଚିତ୍ର ହେଉଛି ହକି ବିଶ୍ୱକପ୍, ଆଉ ଗୋଟିଏ ହେଉଛି ଅଲି ମାସ୍କେଟ, ଯାହାକୁ ସମ୍ପୂର୍ଣ୍ଣ ଗମ୍ଭାରୀ କାଠରେ ନିର୍ମାଣ କରିଛନ୍ତି ଯୁବଶିଳ୍ପୀ ଦିଲୀପ ମହାରଣା। ମାତ୍ର 2 ଦିନ ଭିତରେ ଏତେ ସୂକ୍ଷ୍ମ ଭାବେ ନିର୍ମାଣ କରିବା ସମସ୍ତଙ୍କୁ ଚକିତ କରିଛି। ଦିଲୀପ ନିର୍ମାଣ କରି ବ୍ରହ୍ମପୁର ଏସ୍ପିଙ୍କ ନିକଟକୁ ଆଣିଛନ୍ତି ତାଙ୍କ କଳାକୃତି ଦେଖାଇବା ପାଇଁ। ଦିଲୀପ କହିଛନ୍ତି ମାତ୍ର 2 ଦିନ ଭିତରେ ହକି ପାଇଁ କିଛି କରିବାକୁ ଚେଷ୍ଟା କରିଛି ଏବଂ ସଫଳ ମଧ୍ୟ ହୋଇଛି। ବର୍ତ୍ତମାନ ମୁଁ ଓଡ଼ିଶା ସରକାର ଯେଉଁ ହକି ବିଶ୍ୱକପ୍ ପ୍ରସ୍ତୁତ କରୁଛନ୍ତି, ତା ପାଇଁ ମୁଁ ଗୋଟେ ଅଲି ମାସ୍କେଟ ଗୋଟେ ଆଉ ଛୋଟିଆ ଗୋଟେ ହକି ୱାର୍ଲଡ଼ କପ୍ କରିଛି, ଯାହାର ଅଲି ମାସ୍କେଟର ଉଚ୍ଚତା ରହିଛି 6 ଇଞ୍ଚ ଓ ୱାର୍ଲଡ଼ କପ୍ର ଉଚ୍ଚତା ରହିଛି 5 ଇଞ୍ଚ। ଏହା କରିବା ପାଇଁ ମୋତେ 2 ଦିନର ସମୟ ଲାଗିଥିଲା। 2 ଦିନ ଭିତରେ ମୁଁ ଏକ ଗମ୍ଭାରୀ କାଠ ବ୍ୟବହାର କରିକି ଏଇଟାକୁ ସମ୍ପୂର୍ଣ୍ଣ ଭାବେ ଗଢ଼ିଛି। କରିବା ପାଇଁ ମୋତେ 2 ଦିନ ସମୟ ଲାଗିଥିଲା, ଆଉ 2 ଦିନ ତ ବହୁତ କମ୍ ସମୟ ଥିଲା, ବହୁତ କମ୍ ସମୟରେ ବହୁତ ପରିଶ୍ରମ କରି ଗଢ଼ିଛି ଦୁଇଟି। ରାଜ୍ୟରେ ହକି ଫିବରକୁ ନେଇ ଏସବୁ ଚିତ୍ର ହକିକୁ ଆଉ ପାଦେ ଆଗକୁ ନେଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସତ୍ୟ ଏବଂ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।